ନମସ୍କାର। ଖବର ପଢ଼ୁଛନ୍ତି ଗୌରାଙ୍ଗ ରଥ। ତାଙ୍କ ବ୍ୟାକଫୁଟ୍ରେ ଦୁଇଟି ବଡ଼ ବଡ଼ ବଥ। ଏଥର ସମ୍ପୂର୍ଣ୍ଣ ସମାଚାର। ଜିଓ ଧମାକା ପରେ ଏବେ ଓଡ଼ିଶା ମାର୍କେଟରେ ଚହଳ ପକାଇ ଆଗେଇ ଚାଲିଛି ବିଜୟ ମାଲ୍ୟାଙ୍କ କିଙ୍ଗଫିସର। ଦୀପାବଳିରେ ମାର୍କେଟରେ ନୂଆ ଲଞ୍ଚ ହେବାକୁ ଯାଉଛି ଏହି ନୂଆ ସ୍କିମ୍। ଏକକାଳୀନ 3 ମାସ ପାଇଁ ମଦ କାଉଣ୍ଟରେ 300 ଭାରତୀୟ ମୁଦ୍ରା ଜମା ଦେଇ ଭରପୁର ଫାଇଦା ଉଠାଇ ପାରିବେ। ସ୍କିମ୍ଟି 3 ପ୍ରକାର ମଦୁଆ ଗୋଷ୍ଠୀଙ୍କ ପାଇଁ ଖୁବ୍ ଲାଭଦାୟକ। ପ୍ରଥମ, ଯଦି ଆପଣ ଘୋଡ଼ା ମଦୁଆ ଗୋଷ୍ଠୀରେ ଯାଉଥିବେ, ତାହେଲେ 3 ମାସ ପାଇଁ ବିୟର, ହାର୍ଡ଼, ତା ସଙ୍ଗେ ପାଣି ପାଉଚ୍ ସମ୍ପୂର୍ଣ୍ଣ ମାଗଣା। ଦ୍ୱିତୀୟ, ଯଦି ଆପଣ ଖାଲି ମଦୁଆ ଗୋଷ୍ଠୀରେ ଯାଉଥିବେ, ତାହେଲେ 2 ମାସ ପାଇଁ ଆପଣଙ୍କୁ ବିୟର ସହ ଚାଖଣା ଫ୍ରିରେ ଯୋଗାଇ ଦିଆଯିବ। ତୃତୀୟ ମାସଟି ଆପଣଙ୍କୁ 50% ରିହାତିରେ ସବୁ ସୁବିଧା ସୁଯୋଗ ଦିଆଯିବ। ତୃତୀୟ, ଯଦି ଆପଣ ଶିକ୍ଷିତ ମଦୁଆ ଗୋଷ୍ଠୀରେ ଯାଉଥିବେ, ତାହେଲେ ଆପଣ ଆଧାର ଜେରକ୍ସ ଦେଖାଇ ଦିନକୁ ଗୋଟେ ନମ୍ବର 1 ହାଫ୍, ଗୋଟେ 90, ତା ସହ 5 ଟଙ୍କାର 12 ଭଜା ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ଏଥର ପାଣିପାଗ ସୂଚନା। ବ୍ରାହ୍ମଣୀ ନଦୀ କୂଳରେ କାଲି ଭୋର 12ଟା ସମୟରେ ଏକ ବିରାଟକାୟ ଇନ୍ଦ୍ରଧନୁ ସୃଷ୍ଟି ହୋଇଥିବାର ଆମ ପାଣିପାଗ ଖବରକୁ ସୂଚନା ମିଳିଛି। ଓଡ଼ିଶା ଲୋକ ସେ ଇନ୍ଦ୍ରଧନୁକୁ ଦେଖିବା ପାଇଁ ଖାଲି ବିକଳିଆଙ୍କ ଭଳିଆ ହେଉଛନ୍ତି। ବର୍ତ୍ତମାନ ଘଟଣାଟିକୁ ଖୋଦ୍ ଓଡ଼ିଶା ସରକାର ହାତକୁ ନେଇ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦେବାରୁ ଲୋକମାନଙ୍କୁ ଆୟତ୍ତକୁ ଅଣାଯାଇପାରିଛି। ଏବେ ମୁଖ୍ୟମନ୍ତ୍ରୀ ଇନ୍ଦ୍ରଧନୁକୁ ଦେଖି ଆଗୁଆ ରିଲିଫ୍ ବ୍ୟବସ୍ଥାରେ ଲାଗି ପଡ଼ିଲେଣି। ସମ୍ବାଦ ଶେଷ ହେଲା। ନମସ୍କାର।